ଖାଉଛି ଭତ୍ତା ଟଙ୍କା। ମୃତ୍ୟୁ ପରେ ବି ବର୍ଷ ବର୍ଷ ଧରି ଉଠୁଛି ବାର୍ଦ୍ଧକ୍ୟ ଭତ୍ତା। ସରକାରୀ ଅଧିକାରୀଙ୍କ ଅଜାଣତରେ ଦୁର୍ନୀତି ସମ୍ଭବ କି? ତାଳରୁ ତଳିପା ଦୁର୍ନୀତିରେ ବୁଡ଼ିଛନ୍ତି। ସୂଚନା ଅଧିକାର ବଳରେ ଖୋଲିଗଲା ଦୁର୍ନୀତିର କଚ୍ଚା ଚିଠା। ଜଣଙ୍କ ମୃତ୍ୟୁ ପରେ ବି ରେଜିଷ୍ଟରରୁ ନାଁ ନ କାଟି ଉଠୁଛି ଟଙ୍କା। ଜଣେ କି ଦୁଇ ଜଣ ନୁହେଁ, ଏମିତି 50 ଜଣଙ୍କ ନାଁରେ ଟଙ୍କା ଉଠିଛି। ସୂଚନା ଅଧିକାର ଆଇନ ବଳରେ ମିଳିଲା ସାଂଘାତିକ ତଥ୍ୟ। ଇଏ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସୁଗ ପଞ୍ଚାୟତର ମୃତ ମୈନାମଣି ବାରିକଙ୍କ ପରିବାରକୁ ମିଳିଥିବା ମୃତ୍ୟୁ ପ୍ରମାଣପତ୍ର। ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି 2021 ଅକ୍ଟୋବର 7 ତାଙ୍କର ମୃତ୍ୟୁ ହୋଇଛି। ମାତ୍ର ପଞ୍ଚାୟତରୁ ମିଳିଥିବା ତଥ୍ୟରେ ତାଙ୍କ ନାଁରେ ଉଠୁଛି ଭତ୍ତା ଟଙ୍କା। ଏ ହେଉଛି ପଞ୍ଚାୟତର ସୁରେନ୍ଦ୍ର କରଙ୍କ ପରିବାରକୁ ମିଳିଥିବା ମୃତ୍ୟୁ ପ୍ରମାଣପତ୍ର। 2020 ଡିସେମ୍ବର 21 ତାଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଦୀର୍ଘ 2 ଧରି ତାଙ୍କ ନାଁରେ ଉଠିଛି ଭତ୍ତା ଟଙ୍କା। କେବଳ ଏହି ଦୁଇ ଜଣ ନୁହନ୍ତି, ଶତ୍ରୁଘ୍ନ ଜେନା, ଗୁରୁବାରୀ ସାହୁ, ଅଗଣୀ ବେହେରାଙ୍କ ପରି 50 ଉର୍ଦ୍ଧ୍ୱ ମୃତ ବ୍ୟକ୍ତିଙ୍କ ନାଁରେ ଉଠିଛି ଭତ୍ତା ଟଙ୍କା। ଆମେ ତ ପାଉନୁ ମୋ ଶାଶୁର ଭତ୍ତା ଟଙ୍କା, ସେ ପଇସା କ'ଣ ଭୂତ ନେଇଯାଉଛି ନା? ତାଙ୍କରି ଭିତରେ କିଏ ଖାଉଥିବେ ନା? ଆମେ ତ ଜାଣୁଛୁ ବାପା ମରିଯାଇଛନ୍ତି, ଜାଣୁଛୁ ଭତ୍ତା ବହି ତ ଆସୁନି, ପଇସା ଆସୁନି, ତାର କିଏ ଖାଉଛି କ'ଣ କରୁଛି ଆମେ ତ ଜାଣିପାରୁନୁ। ଏବେ ଆମେ ଜାଣିତେ ପାଇନୁ ଭତ୍ତା ବହି ଉଠୁଛୁ ବୋଲିକି। ସେ ଭତ୍ତା ପଇସା ଏପର୍ଯ୍ୟନ୍ତ ତ ଲିଷ୍ଟରେ ଅଛି, ସେ ଭତ୍ତା ବହି କଟା ହେଇନି, ଆଉ ସେ ପଇସା ଖାଉଛି କିଏ? ଇଏ ବାବଦରେ କଲେକ୍ଟର, BDO, BSSO, DSSOଙ୍କୁ ଜଣେଇଛୁ, ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ଯାଜପୁର ଦଶରଥପୁରରେ ବି ସମାନ ଅବସ୍ଥା। ଜୀବିତ ହିତାଧିକାରୀଙ୍କୁ ଭତ୍ତା ମିଳିନଥିବା ବେଳେ ମୃତ ହିତାଧିକାରୀଙ୍କ ନାଁରେ ବର୍ଷ ବର୍ଷ ଧରି ଉଠୁଛି ଭତ୍ତା ଟଙ୍କା। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁସାରେ ବଡ଼କୁଆଲ ଗାଁର ଦୃଷ୍ଟିବାଧିତ ସଞ୍ଜୟ ଜେନା 2009 ଭତ୍ତା ପାଇଁ ଆବେଦନ କରିଥିଲେ। ଭତ୍ତା ପାଇଁ ଏ ଅଫିସରୁ ସେ ଅଫିସ ଦୌଡ଼ି ନୟାନ୍ତ ହେଉଥିଲେ। ଗତ କିଛି ଦିନ ତଳେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ପରେ ଜାଣିବାକୁ ପାଇଲେ ତାଙ୍କ ନାଁରେ ଭତ୍ତା ଟଙ୍କା ଉଠୁଛି। ପଞ୍ଚାୟତରେ ମୃତ ବ୍ୟକ୍ତିଙ୍କ ନାଁରେ ଟଙ୍କା ଉଠୁଥିବା ବେଳେ ଭତ୍ତାରୁ ବଞ୍ଚିତ ପ୍ରକୃତ ହିତାଧିକାରୀ। ଭତ୍ତା ମୁଁ 2009 ଆପ୍ଲାଏ କରିନି, ଏପର୍ଯ୍ୟନ୍ତ ମୋ ଭତ୍ତା ଦେଉନାହାନ୍ତି। 2009 ଆଜି ଏତେ ଦିନରେ ମୁଁ ସରପଞ୍ଚ କତିଗଲା ବେଳୁ ସରପଞ୍ଚ କହୁଛି ହେଇପାରିବନି ଭତ୍ତା, ତାପରେ ମୋତେ ଆସିକି ପଇସା ଯାଚୁଛନ୍ତି। ମୁଁ ଯାଇ କଲେକ୍ଟର ସାର୍ଙ୍କ ଅଫିସ ମୁଁ RTO ଅଫିସ ଗଲା ବେଳୁ ଯାଇ ଜାଣିବି ଯେ ମୋ ଇଏ ଭତ୍ତା ଇଏ ହେଇଯାଇଛି। ପଇସା ଆମେ ଯାଇକି ଯେତେବେଳେ ବ୍ଲକରୁ ଚାର୍ଟ ଗୋଟେ କାଢ଼ିକି ଆଣିଲୁ, ତ ଦେଖିଲା ବେଳକୁ ବାପାଙ୍କର ଭତ୍ତା ପଇସା ଅଲରେଡ଼ି ଉଠା ହେଉଛି। ବଡ଼ ପ୍ରଶ୍ନ, ବର୍ଷ ବର୍ଷ ଧରି ମୃତ ବ୍ୟକ୍ତିଙ୍କ ନାଁରେ ଭତ୍ତା ଟଙ୍କା ଉଠୁଥିଲେ ବି କେମିତି ଜାଣିପାରିଲାନି ପ୍ରଶାସନ? ତଳଠୁ ଉପର ପର୍ଯ୍ୟନ୍ତ ମିଳିମିଶି ଭତ୍ତା ଟଙ୍କାକୁ ଲୁଟି ନାହାନ୍ତି ତ? ଭଦ୍ରକ ବାସୁଦେବପୁରରୁ ପ୍ରଶାନ୍ତ କୁମାର ଦାସଙ୍କ ସହ ଦଶରଥପୁରରୁ ଗୁଲସନ ନୱାଜ ଅଲ୍ଲୀ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।